शीर्षक महिषी इंदिरा। जलार्णव पृथ्वी रे सेदिन अणचाष गति रे घूर्णिवायु उठिला। महासागर रे तयारी हला केतुटी ढेउ। धीरे धीरे से दोलायमान ढेउरु झंकृत हला एक विचित्र स्वरर मूर्छना। से मूर्छना मणिष मन को स्पर्श कला, उद्वेलित हला तार हृदय। से नाचिला हसिला पुणी गार टाणिला, गार टाणु टाणु अक्षर केईटा लिखिदेला। नृत्य संगीतर मूर्छना तनु मनरे भरीदेला नूतन सिंहरण। तरुणी अधरें टाणीदेला हसर सरु गारटीए। युवक देहरे सृष्टि कला नूतन जागरण। प्रौढ़ फेरी पाइला तार जौवन। हृदय हला उद्वेलित, से खोली बसिला पथय उपरे ता हृदयर स्पंदन, ता मनर कथा। किंतु सबु जेमिति ओलट पालट होइगला। किए जेमिति ए कला संस्कृति को विकलांग करिदेला जाति धर्म और संप्रदायर नारे। से हजेदेला तार निजस्व सत्ता, हरई देथिला ता देहरे फुटी उठुथिबा इंद्रधनुर रंग। किए भरिदेव तार एही विकलांग देहरे नूतन रंगर आभा। किए भरिदेव युवकर मनरे नूतन उत्साह, नूतन उन्मादना। समयर बार्ता नहीं किए तार आगे आगे चलिब। एठी सुतरां केतेबेले ए मणिष देव मंदिरर अवरुद्ध कोठरी तार ऐतिह्य को पाइबा आशारे से पाषाण प्रतिमार गीतगान करिछि, त पुणी केतेबेले गुणगान करि आसिछि हृदय रे स्थान पाइथिबा से शून्य पुरुषटीर, से अरूप ब्रह्मर, से पुणी निराकार घटर। जहाँ निकटरे निजर चित्र को मजाई देबारे से पाए असीम आनंद, अमाप साहस। समता शांति मैत्री और धर्म निरपेक्षतार आदर्श बादरे समृद्ध एक भारतीय संस्कृति। क्यों आदिम कालरु सनातन संस्कृतिर मंदाकिनी धारा ए भूमि को करिछि पुण्य पवित्र। एही सही आर्य संस्कृति जहाँ अनेक मध्यरे ऐक्य को, वैसादृश्य मध्यरे सादृश्य को एवं वैषम्य मध्यरे साम्य को धरि रखिछि। एठी घटिछि अनेक रंग आउ अनेक प्रतिभार सम्मिलित परिप्रकाश। भारतीय संस्कृति आज विश्वजन विदित सेई मानंग पई जेउ माने अनेक सुररु गोटाए सुर, अनेक रंगरु गोटाए रंगर परिप्रकाश करि परिछंति। सेमिति एक प्रतिभा जे 1913 नवेम्बर 19 तारिखरे आनंद भवन को आनंद मुखरित करि आत्मप्रकाश करिथिले, सिए किए जानन्ति? से थिले इंदिरा प्रियदर्शनी, जहारी भितरे बुद्धिजीवी माने देखिथिले सुनार भारतर स्वप्न। से महान प्रतिभा सेई दिन भाव गदगद होई कहिथिला, टू सी इंडिया यू माइट विजिट द विलेजेस, टू अंडरस्टैंड इंडिया यू मस्ट रीड द गॉड, बट टू नो इंडिया यू मस्ट हैव ए टीचर लाइक इंदिरा गांधी। सतरे इंदिरा एवं इंडिया बा भारत और प्रियदर्शनी संपर्कटा खूब निबिड़, खूब घनिष्ठ। सेथिपाई अनेक भी इंदिरा को मिनी इंडिया बोली कुहंती। नारी गोटाए जाति गोटाए विश्वर सृष्टिकर्ती। स्नेह प्रेम शक्ति धैर्य तथा सहिष्णुता एवं ममता एवं प्रत्ययर एक मूर्तिमंत विग्रह। से पुरुष ठारु बा छोट हेब काहीकि? तेणु से कहुथिले मु निजको जणे नारी बोली विचारे नाही, केतेक दायित्व ग्रहण करिथिबा जणे व्यक्ति बोली भावे। 1966 रे कलाहांडीर दुर्भिक्ष प्रपीड़ित जनसाधारणक गहनरे ତାଙ୍କ ମାତୃ ପ୍ରତିଭାର ପ୍ରକୃତ ମୂଲ୍ୟାୟନ କରାଯାଇଥିଲା। ସେ ପ୍ରତିଟି ଘର ବୁଲି ପ୍ରତିଟି ହାଣ୍ଡିରେ ହାତ ପୁରାଇ ବ୍ୟାକୁଳତାର ସହିତ ଖାଦ୍ୟର ଅନୁସନ୍ଧାନ କରି ସେମାନଙ୍କ ଦୁଃଖରେ ନିଜକୁ ହଜାଇ ଦେଇଥିଲେ। ତାଙ୍କର କର୍ମ ପ୍ରବଣତା ମଧ୍ୟରେ ନାରୀ ସୁଲଭ ପ୍ରଭାବ ଆବଲ୍ୟରୁ ଅଖଣ୍ଡିତ ଥିଲା। ଜଣେ ବାନ୍ଧବୀ ହିସାବରେ ନିମନ୍ତ୍ରିତ ଅତିଥିମାନଙ୍କ ପାଇଁ ତାଙ୍କର ଥିଲା ଦକ୍ଷ ଚର୍ଚ୍ଚା, ଯାହାକି ଇନ୍ଦିରାଙ୍କୁ ଏକ ପ୍ରକୃତ ଭାରତୀୟ ନାରୀର ରୂପରେଖ ପ୍ରଦାନ କରିଥିଲା। ସ୍ୱପ୍ନ ତ ସମସ୍ତେ ଦେଖନ୍ତି, ହେଲେ କର୍ତ୍ତବ୍ୟର ତୁଳିରେ ସ୍ୱପ୍ନକୁ ବାସ୍ତବତାର ରୂପରେଖ ଦିଅନ୍ତି ସେଇମାନେ ଯେଉଁମାନଙ୍କ ଭିତରେ ଭରି ରହିଛି ସାହସ, ନୈତିକତା ଏବଂ ଦୃଢ଼ ଆତ୍ମପ୍ରତ୍ୟୟର ଭାବ। ସେଇ ଦିନର ସେହି କଣ୍ଢେଇ ଖେଳ ମଧ୍ୟରୁ ଇନ୍ଦିରାଙ୍କର ପ୍ରକୃତ ପରାକାଷ୍ଠାର ପରିଚୟ ମିଳିଥିଲା। ମିଛ ମିଛିକା ଶତ୍ରୁ ସୈନ୍ୟଙ୍କୁ ପରାସ୍ତ କରିବାର ଅଦମ୍ୟ ଇଚ୍ଛା ଇନ୍ଦିରାଙ୍କୁ ଯିଏ ଭାରତର ଶୀର୍ଷ ସ୍ଥାନରେ ଉପନୀତ କରାଇବ ତାହା ସେହି ଦିନରୁ ହିଁ ସୁସ୍ପଷ୍ଟ ହୋଇଥିଲା।
ବୟସର ଛାଇ ସହ ତାଳ ଦେଇ ଆଗେଇ ଚାଲିଥିବା ଇନ୍ଦିରା ନିଜର କଳ୍ପନାକୁ କଳ୍ପନାର ଦିଗ୍ବଳୟ ତଳେ ହଜାଇ ଦେଇନଥିଲେ। ବିପୁଳ ଉତ୍ସାହ ଓ ଉନ୍ମାଦନା ପ୍ରବାହରେ ଅସଂଖ୍ୟ ଭାରତୀୟଙ୍କ ମନରେ ବୀରତ୍ୱର ଅଗ୍ନିଶିଖା ଜାଳି ଦେଇଥିଲେ ସେ। ଜଣେ ଉଦାର ପରାୟଣ ଦେଶପ୍ରେମୀ ନହେଲେ ଦେଶବାସୀଙ୍କୁ ଏପରି ଉଦ୍ବୁଦ୍ଧ କରିବା ସମ୍ଭବ ନୁହେଁ ବୋଲି ମତବ୍ୟକ୍ତ କରି ଦେଶପ୍ରେମ ଭାରତୀୟ ସଂସ୍କୃତିର ଚରମ ନିଦର୍ଶନ ବୋଲି ଭାରତୀୟମାନଙ୍କୁ ସେ ସୂଚାଇ ଦେଇଥିଲେ। ଇନ୍ଦିରାଙ୍କ ଏକ ଅସମ୍ପୂର୍ଣ୍ଣ ଉଇଲ୍ରୁ ଏହାର ପ୍ରମାଣ ମିଳେ। ସେ ଲେଖିଥିଲେ, ମୁଁ ତ ବୁଝିପାରୁନାହିଁ ଯେ ଭାରତୀୟ ହୋଇ ମଧ୍ୟ ଜଣେ କିପରି ଗର୍ବ ଅନୁଭବ ନକରି ରହିପାରିବ। ଶେଷ ନିଶ୍ୱାସ ତ୍ୟାଗ କରିବାର ଅଳ୍ପ ସମୟ ପୂର୍ବରୁ ଚରମ ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇ ସେହି ଅନ୍ତିମ ମୁହୂର୍ତ୍ତରେ ସେ କହିଥିଲେ, ମୁଝେ ତ ଚିନ୍ତା ନହିଁ ହେ କି ମୁଁ ଜୀବିତ ରହୁଁ ୟା ନହିଁ ରହୁଁ, ନହିଁ ଲମ୍ବି ଉମର ରହି ହେ, ଇସ୍ ପର ମୁଝେ ଗୌରବ ରହି ହେ ସାରା ଜୀବନ ମେରା ସେବା ମେ ଗୟା, ଔର ଜବ ତକ୍ ମୁଝେ ସାହସ ହେ ତବ ତବ ସେବା ହି ମେରେ ଗାଇଡ, ଔର ଜବ ମେରେ ଜାନ ଯାଏଗି ତୋ ମେଁ କହ ସକତି ହୁଁ ଏକ ଏକ ଖୁନ ୟୋ ଭାରତକୁ ଜୀବିତ କରେଗା। ଧର୍ମକୁ ଯଦି ସଂସ୍କୃତିର ଏକ ଦିଗ ବୋଲି ଧରାଯାଏ ତେବେ ଇନ୍ଦିରା ଥିଲେ ସର୍ବଧର୍ମ ବିଶ୍ୱାସୀ। ଧର୍ମ ନିରପେକ୍ଷତା ଭାରତୀୟମାନଙ୍କର ଏକ ପାରମ୍ପରିକ ଆଦର୍ଶ। ସ୍ମରଣାତୀତ କାଳରୁ ଭାରତୀୟ ଜନତା ଧର୍ମ ନିରପେକ୍ଷବାଦୀ, ଧାର୍ମିକ ସହନଶୀଳତା, ଶାନ୍ତି ତଥା ମାନବିକତା ଧାରଣାରେ ଜଡ଼ିତ। ବାଲ୍ୟବସ୍ଥାରେ ଏହି ଭାବ ନିଜର ପରିବାର ବିଶେଷ କରି ଗାନ୍ଧୀଙ୍କର ଆଦର୍ଶ ତାଙ୍କଠାରେ ପ୍ରତିଫଳିତ ହୋଇଥିଲା। ଜଣେ ନୈଷ୍ଠିକ ବ୍ରାହ୍ମଣ କୁଳର ସନ୍ତାନ ହୋଇ ଜଣେ ପାର୍ସୀ ଯୁବକକୁ ବିବାହ କରି ସେ ଯେଉଁ ଧର୍ମ ନିରପେକ୍ଷ ଭାବର ସର୍ବପ୍ରଥମ ଉଦାହରଣ ଦେଇଗଲେ ତାହା ଥିଲା ମହାନ। ତାଙ୍କ ପାଇଁ ମନ୍ଦିର, ମସଜିଦ, ଗୁରୁଦ୍ୱାର, ଚର୍ଚ୍ଚ ସବୁ ଥିଲା ମହାନ ଧର୍ମପୀଠ। ସମଗ୍ର ଭାରତବର୍ଷକୁ ଶିକ୍ଷାର ଆଲୋକବର୍ତ୍ତିକା ଦେଖାଇବାରେ ତାଙ୍କର ଆଗ୍ରହ କିଛି କମ୍ ନଥିଲା। ପ୍ରକୃତ ଶିକ୍ଷା ଗୋଟାଏ ଜାତିକୁ, ଗୋଟାଏ ଦେଶକୁ ଉଚ୍ଚତର, ମାର୍ଜିତ ତଥା ମହାନ ହେବାରେ ସକ୍ଷମ କରିପାରିବ, ତାଙ୍କର ଏହି ବିଶ୍ୱାସ ଥିଲା। ବିଦେଶରେ ଉଚ୍ଚ ଶିକ୍ଷା ଲାଭ କରିଥିଲେ ମଧ୍ୟ ଭାରତୀୟ ଶିକ୍ଷା କ୍ଷେତ୍ରରେ ତାଙ୍କର ଅବଦାନ, ବିଶେଷ କରି ନାରୀ ଶିକ୍ଷାର ପ୍ରସାର ପାଇଁ ସେ ସତତ ବ୍ୟାକୁଳିତ ଥିଲେ। ଆଦିବାସୀ ଓ ହରିଜନମାନଙ୍କୁ ସାକ୍ଷର କରିବା ଥିଲା ତାଙ୍କ କାର୍ଯ୍ୟକ୍ରମର ଏକ ବିଶିଷ୍ଟ ଅଂଶ। ଗାଁ ଗହଳରେ ପ୍ରୌଢ଼ ଶିକ୍ଷା ଓ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ତାଙ୍କରି ପ୍ରଚେଷ୍ଟାର ସଫଳ ରୂପାୟନ। ଶିକ୍ଷା କ୍ଷେତ୍ରରେ ଗୁରୁ ରବୀନ୍ଦ୍ରନାଥ ଠାକୁରଙ୍କ ଆଦର୍ଶ ଭିନ୍ନ, ବିବେକାନନ୍ଦ, ଅରବିନ୍ଦ ଓ ଗାନ୍ଧୀଙ୍କ ଆଦର୍ଶ ତାଙ୍କ ପାଇଁ ଥିଲା ପ୍ରେରଣାର ଉତ୍ସ। କଳା, ସାହିତ୍ୟ, ସଙ୍ଗୀତ କେଉଁ ଆଦିମ କାଳରୁ ଭାରତୀୟ ସଂସ୍କୃତିକୁ କରିଅଛି ମନୋରମ, ପ୍ରାଣସ୍ପର୍ଶୀ। ସେହି ଅନୁପମ କଳାରାଜିକୁ ବିଶ୍ୱଜୟୀ, ବିଶ୍ୱଜନ ରୁଜିଣା କରିବା ପାଇଁ ବିଦେଶରେ ଭାରତ ଉତ୍ସବ ଆୟୋଜନ ତାଙ୍କ ଅନୁରାଗର ଏକ ଉତ୍କୃଷ୍ଟ ନମୁନା। କଳାକାର ନହେଲେ କଳାର ମାନକୁ ନିର୍ଦ୍ଧାରଣ କରିହୁଏ ନା, କବିର ଆତ୍ମା ନଥିଲେ ଫୁଲର ଭାଷାକୁ ବୁଝି ହୁଏ ନା, ସଙ୍ଗୀତ ଅନୁରାଗୀ ନହେଲେ କୋଇଲିର ସୁରରେ ନିଜକୁ ହଜାଇ ହୁଏ ନା। ଶାନ୍ତି ନିକେତନରେ ମଣିପୁରୀ ନୃତ୍ୟ ଶିକ୍ଷା, ତାଙ୍କରି ଲେଖନୀ ଚାଳନା, ବିଭିନ୍ନ ଲୋକକଳା, ଲୋକସଙ୍ଗୀତ ପ୍ରତି ଆକୃଷ୍ଟ ତାଙ୍କର କଳା, ସାହିତ୍ୟ ଓ ସଙ୍ଗୀତ ପ୍ରେମର ସ୍ପଷ୍ଟ ପରିଚୟ ଦିଏ। ବଣୁଆ ମୂଲକର ସେହି ଜଙ୍ଗଲୀ ମଣିଷମାନଙ୍କ ସହିତ ମିଶିଯାଇ ନିଜକୁ ଗିରିକନ୍ୟାର ପରିଚୟ ଦେବାରେ ସେ ଅଧିକ ଆନନ୍ଦ ଉପଲବ୍ଧି କରିଥିଲେ। ତାଙ୍କର ସାହସ କେବଳ ଜନ୍ ଆର୍କଙ୍କର ସାହସ ନଥିଲା, ତାଙ୍କର ମଧୁର ବଚନରେ ଥିଲା ସଙ୍ଗୀତର ମୂର୍ଚ୍ଛନା, ତାଙ୍କର ପଦକ୍ଷେପରେ ଥିଲା ମୃଦୁ ନୃତ୍ୟର କଳା ନିକୋଣ। ତାଙ୍କର ମନ ଥିଲା ବିଜ୍ଞାନୀର ମନ, ଭାରତୀୟ ବିଜ୍ଞାନୀକୁ ବିଶ୍ୱ ବିଜୟୀ କରିବା ପାଇଁ ସେ ଥିଲେ ଦୃଢ଼ ସଂକଳ୍ପବଦ୍ଧ। ତାଙ୍କରି ପ୍ରଚେଷ୍ଟାରେ ଫଳସ୍ୱରୂପ ମହାକାଶରେ ଭାରତୀୟ ରାକେଶ ଶର୍ମା ପ୍ରଥମ ଥର ପାଇଁ ପାଦ ଦେଇପାରିଥିଲେ। ଆଣବିକ ଶକ୍ତି କେନ୍ଦ୍ରର ପ୍ରତିଷ୍ଠା ତାଙ୍କର ଉଦ୍ୟମର ସଫଳ ରୂପାୟନ। କିନ୍ତୁ ବିଜ୍ଞାନର ସଂସ୍କୃତିକୁ ଅଲଗା କରି ଦେଖିବାକୁ ସେ ଚାହିଁନଥିଲେ। ସଂସ୍କୃତି ଓ ବିଜ୍ଞାନ ଏବଂ ବିଜ୍ଞାନ ଓ ସଂସ୍କୃତି ତାଙ୍କ ପାଇଁ ଏ ଦୁଇଟି ଥିଲା ପରସ୍ପରର ପରିପୂରକ। ସେ କହୁଥିଲେ, ଆମର ସଂସ୍କୃତିକୁ ବୈଜ୍ଞାନିକ ମନୋଭାବ ଦ୍ୱାରା ଉର୍ବର କରାନଗଲେ ଆମର ବୈଜ୍ଞାନିକ ଗବେଷଣା ଫଳପ୍ରଦ ହୋଇପାରିବ ନାହିଁ। ପ୍ରାଚୀନ ସଂସ୍କୃତିରେ ନିହିତ ଅନ୍ଧବିଶ୍ୱାସ ସବୁକୁ ଦୂର କରିପାରିଲେ ଭାରତୀୟ ସଂସ୍କୃତି ହେବ ମହାନ, କ୍ଷୁଣକ୍ଷୀଣ, ସଂସ୍କାରିତ।
ଫଳଦାନ ପରିଚୟ ତାଙ୍କର ଭାରତୀୟ ସଂସ୍କୃତି ପ୍ରତି ଅନୁରାଗ ଏବଂ ଅବଦାନର ସଫଳ କାହାଣୀକୁ ରୁଦ୍ଧିମନ୍ତ କରିପାରିଥିଲା ତାଙ୍କର ଦୃଢ଼ ଆତ୍ମବିଶ୍ୱାସ ଆତ୍ମସଚେତନତା ଦୃଢ଼ ପ୍ରତିଜ୍ଞା ସହିଷ୍ଣୁତା ଏବଂ ସର୍ବୋପରି ଦୃଢ଼ ଆଶା ତାଙ୍କ ବ୍ୟକ୍ତିତ୍ୱର ଗୋଟାଏ ଗୋଟାଏ ସଫଳ ଦିଗ ଥିଲା ସେ କେବେ ହାରିଯିବାର ସ୍ୱପ୍ନ ଦେଖିନଥିଲେ ଅନ୍ୟ ନିକଟରେ ପରାଜୟ ସ୍ୱୀକାର କରିବାକୁ ଘୃଣ୍ୟ ମନେ କରୁଥିଲେ ସେ ବିଶ୍ୱାସ କରୁଥିଲେ ଯେ ଦିନେ ସଫଳକାମୀ ହେବେ ସଫଳ ହେବେ ଏ ଦେଶବାସୀ ଭାରତ ହେବ ବିଶ୍ୱଜନ ବିଦିତ ବିରାଟ ଓ ମହାନ କାଳର ବଶ ଏ ଜଗତ ପ୍ରାଣୀ ଏ କାଳର ଆୟତ୍ତ ଭାଗବତର ଏ ଉକ୍ତି ସମସ୍ତଙ୍କ ପରି ତାଙ୍କ ଜୀବନରେ ବି ସେଦିନ ପ୍ରତିଫଳିତ ହେଲା ଓଡ଼ିଶା ଗସ୍ତ କରି ଦିଲ୍ଲୀକୁ ଫେରିବାର କେତୋଟି ଘଣ୍ଟା ପରେ ସେ ବିଦାୟ ନେଲେ ଭାରତୀୟ ସଂସ୍କୃତିକୁ ମହାନରୁ ମହାନ୍ତର କରିବାରେ ଶ୍ରମ ଢାଳୁ ଢାଳୁ ବିରାଟ ଭାରତର ସୁନେଲି ସ୍ୱପ୍ନ ଦେଖୁ ଦେଖୁ ସେ ଚାଲିଗଲେ ଏ ଭାରତୀୟଙ୍କୁ ଛାଡ଼ି ଏବଂ ଶୂନ୍ୟରୁ ଶୁଭୁଥିଲା ନୈନଂ ଛିନ୍ଦନ୍ତି ଶସ୍ତ୍ରାଣୀ ନୈନଂ ଦହତି ପାବକଃ ନ ଚୈନଂ କ୍ଲଦୟଂ ତ୍ୟାପ ନ ସୋୟତି ମାରୁତାଃ।